ଆଉ 4 ଜଣ ଏନ୍ଆରସି କୁ ପଠାନ୍ତି ବୋଲି ଏବଂ କିଛି କରନ୍ତି ନାହିଁ ବୋଲି 41 ଜଣ ମତ ଦେଇଥିଲେ। ପରିପୂରକ ପୁଷ୍ଟିକର ଯୋଗାଣ। ପରିପୂରକ ପୁଷ୍ଟି ଯୋଗାଣ ଦୁଇ ପ୍ରକାର। ପ୍ରଥମଟି ଘରକୁ ନେବା ଶୁଖିଲା ଖାଦ୍ୟ, ଛତୁଆ ବା ଜନାଗୁଣ, ଯାହାକୁ ପିଏଚଆର କୁହାଯାଏ, ଏବଂ ଅନ୍ୟଟି ପ୍ରାକ୍ ବିଦ୍ୟାଳୟରେ ଦିଆଯାଉଥିବା ଗରମ ରନ୍ଧା ଖାଦ୍ୟ, ଭୋଜନ ଓ ସକାଳ ଜଳଖିଆ। ଘରକୁ ନେବା ଶୁଖିଲା ଖାଦ୍ୟ, ଛତୁଆ ଅଥବା ଜନାଗୁଣ ବିଷୟରେ ସାମାଜିକ ସମୀକ୍ଷା ଦଳ 87 ଜଣ ହିତାଧିକାରୀଙ୍କୁ ସାକ୍ଷାତକାର କରିଥିଲୁ। ସେମାନଙ୍କ ମଧ୍ୟରେ ଥିଲେ ଗର୍ଭବତୀ ମହିଳା 25 ଜଣ, ପ୍ରସୂତି ମା 14 ଜଣ, 6 ମାସରୁ 3 ବର୍ଷ ଶିଶୁଙ୍କର ମା 48 ଜଣ। ପ୍ରଶ୍ନ କରାଯାଇଥିଲା ଯେ ମାସକୁ କେତୋଟି ଛତୁଆ ଦିଆଯାଉଅଛି? ଉତ୍ତରରେ ଗୋଟିଏ ଲେଖାଏଁ ପ୍ୟାକେଟ ପାଉଛନ୍ତି ବୋଲି 82 ଜଣ କହିଥିଲେ। ଆଦୌ ପାଉନାହାନ୍ତି ବୋଲି 5 ଜଣ କହିଥିଲେ। ଛତୁଆର ଗୁଣମାନ। ସାମାଜିକ ସମୀକ୍ଷା ଦଳ 87 ଜଣଙ୍କୁ ସାକ୍ଷାତ କରି ଛତୁଆ ବା ଜନାଗୁଣର ଗୁଣମାନ ବିଷୟରେ ପଚାରି ବୁଝିଥିଲୁ ଯେ ସେଥିମଧ୍ୟରୁ 75 ଜଣ ଛତୁଆର ଗୁଣମାନ ଭଲ ରହୁଛି ବୋଲି କହିଥିଲେ, ଖରାପ ବୋଲି ଜଣେ କହିଥିଲେ, 6 ଜଣ ଚଳନୀୟ ବୋଲି କହିଥିଲେ, 5 ଜଣ କୌଣସି ମତ ଦେଇପାରିନଥିଲେ।